ଭୁଲ ଭୁଲ ତ ପ୍ରତ୍ୟେକ ମଣିଷ କରିଥାଏ ସାଙ୍ଗ। କିଏ ଛୋଟ ତ କିଏ ବଡ଼ ଭୁଲ କରିଦେଇଥାଏ। କିଏ ଭୁଲକୁ ସୁଧାରି କିଛି ନୂଆ କରି ଦେଖାଇବାର ପ୍ରୟାସ ଜାରି ରଖିଥାଏ। ଆଉ କିଏ ଭୁଲକୁ ଭୁଲ ବୋଲି ମାନି ନେଇ ପ୍ରତ୍ୟେକ ଦିନ ନିଜର କଷୁଥାଏ ପ୍ରାୟ ଧକ୍କା। ସେହିମାନେ ହିଁ ଦେଇଥାନ୍ତି ଯେଉଁମାନେ ବହୁତ ମିଠା ଲାଗନ୍ତି, ବହୁତ ମିଠା ମିଠା କଥା କୁହନ୍ତି ଏବଂ ବହୁତ ସମ୍ମାନ ସହିତ ଆପଣଙ୍କ ଠାରୁ ମିଶନ୍ତି। ହେଲେ ପିତା ଲାଗୁଥିବା ଲୋକ ସମସ୍ୟାରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ସେକେଣ୍ଡରେ କାମରେ ଆସିଥାନ୍ତି। ଏ ହେଉଛି ଆଜିର ସମାଜ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ବହୁତ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖିଥାନ୍ତୁ। ବହୁତ ବଢ଼ିଆ ଭିଡ଼ିଓଟିଏ, ପ୍ଲିଜ୍ ଏଣ୍ଡ ତକ ଦେଖନ୍ତୁ, ସ୍କିପ୍ ଜମା କରନ୍ତୁ ନାହିଁ। ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା। ଗୀତା ସାର। ଯାହା ହେଲା ଏଠି ଠିକ୍ ହେଲା। ଯାହା ବି ହେଉଛି ସଂସାରରେ ଠିକ୍ ହିଁ ହେଉଛି। ଯାହା ହେବ ବି ତାହା ମଧ୍ୟ ଆଗକୁ ଠିକ୍ ହେବ। ତୁମର କ'ଣ ଗଲା ଯେ ତୁମେ ଏତେ କାନ୍ଦୁଛୁ ରେ ବାବୁ? ତୁମେ କ'ଣ ଆଣିଥିଲ ଯେ ତୁମେ ହଜାଇ ଦେଲ? ତୁମେ କ'ଣ ସୃଷ୍ଟି କରିଥିଲ ଯେ ତୁମର ଏହି ସଂସାରରେ ନଷ୍ଟ ହୋଇଗଲା? ତୁମେ ଯାହା ନେଲ ଏହିଠାରେ ହିଁ ନେଲ, ଯାହା ଦେଲ ଏହିଠାରେ ହିଁ ଦେଲ। ଯାହା ଆଜି ତୁମର ବୋଲି ଭାବୁଛ ନା ବାବୁ, ତାହା କାଲି ଆଉ ହୋଇଯିବ କାହାର, ପରଦିନ ଆଉ କାହାର ହୋଇଯିବ। ପରିବର୍ତ୍ତନର ସଂସାର ନିୟମ ଅଟେ, ଏହି ଅଛି ବାର୍ତ୍ତା। ଜୟ ଜଗନ୍ନାଥ। ଜୀବନରେ ଯାହା ବି କରନ୍ତୁ ପୁଣ୍ୟ ସମର୍ପଣ ଭାବରେ କରନ୍ତୁ। ପ୍ରେମ କରନ୍ତୁ ତ ମୀରାଙ୍କ ପରି, ଅପେକ୍ଷା କରନ୍ତୁ ତ ସବରୀ ପରି, ଭକ୍ତି କରନ୍ତୁ ତ ହନୁମାନଙ୍କ ପରି ଏବଂ ମିତ୍ର ହୁଅନ୍ତୁ ତ କୃଷ୍ଣଙ୍କ ପରି। ଜୟ ଜଗନ୍ନାଥ। ଖୁସି ଖୁସି ଆପଣମାନେ ବାହାରେ ଖୋଜିଲେ କେବେ ବି ମିଳିବ ନାହିଁ। ନିଜର ଖୁସିକୁ ନିଜ ମନର ଭିତରେ ହିଁ ଖୋଜନ୍ତୁ ଏବଂ ଖୋଜିବାକୁ ଚେଷ୍ଟା ବି କରନ୍ତୁ। କାରଣ ନିଜ ଖୁସି ପାଇଁ ଅନ୍ୟ ଉପରେ ଆଶା ରଖିଲେ ଆପଣଙ୍କୁ ଲୁହ ଛଡ଼ା ଅନ୍ୟ କିଛି ମିଳିବ ନାହିଁ। ଏ ହେଉଛି ନିରାଟ ସତ୍ୟ। ଆମ ପାଖରେ ଯାହା ନାହିଁ ତାକୁ ଚିନ୍ତା କରି କିଛି ଜମା ଲାଭ ନାହିଁ। ବରଂ ଈଶ୍ୱର ଆମକୁ ଯାହା ଦେଇଛନ୍ତି ନା, ତାକୁ ନେଇ ଜୀବନ ଜୀଇଁବାରେ ବହୁତ ଆନନ୍ଦିତ ହେବା ପାଇଁ ପ୍ରକୃତ ଜୀବନ କୁହାଯାଇଥାଏ। ଭଗବାନ କହିଛନ୍ତି, ତୁମେ କାହାକୁ ଦୁଃଖ ଦେଇ ମୋ ପାଖରୁ ସୁଖର ଆଶା କେବେ ରଖ ନାହିଁ। ଆଉ ଯଦି କାହାକୁ ମୁହୂର୍ତ୍ତକ ପାଇଁ ଖୁସି ଦେଇଛ ନା, ତେବେ ତୁମେ ଦୁଃଖର ଚିନ୍ତା କେବେ କର ନାହିଁ। ଜୟ ଜଗନ୍ନାଥ। ଯଦି ଆପଣ ଗରିବ ରହିବେ ନା, ତେବେ କେହି ପଚାରିବେ ନାହିଁ। ପରିଶ୍ରମ କଲେ ସମସ୍ତେ ହସିବେ, ଆଉ ସଫଳ ହୋଇଗଲା ପରେ ସମସ୍ତେ ତମ ପଛରେ ଧାଇଁ ପଡ଼ିବେ। ନିଦ ବି ବଡ଼ ଅଜବ ପ୍ରକାର। ଯଦି ଆସିଲା ସବୁ କିଛି ଭୁଲାଇ ଦିଏ, ଆଉ ଯଦି ନ ଆସିଲା ନା, ସବୁ କିଛି ହିଁ ମନେ ପକାଇ ଦେଇଥାଏ। ଜୀବନରେ ଅନେକ ବନ୍ଧୁ କରିବା କିଛି ବଡ଼ କଥା ନୁହେଁ ସାଙ୍ଗମାନେ, କିନ୍ତୁ ଦୀର୍ଘ ଦିନ ଧରି ଜଣଙ୍କ ସହ ବନ୍ଧୁତା ରଖିବା ଏକ ବିରଳ ଅନୁଭୂତି ବୋଲି ମୁଁ ଭାବୁଥାଏ। ସଂସାରରେ ସବୁଠୁ ବିଚିତ୍ର ପ୍ରାଣୀ ହେଉଛି ଏହି ମନୁଷ୍ୟ। କାରଣ ସଂସାରରେ ମନୁଷ୍ୟ ହିଁ ଏକମାତ୍ର ପ୍ରାଣୀ ଯିଏ
ଭଲ ମନ୍ଦର ବିଚାର ମଧ୍ୟ ଜାଣିଥିଲେ ଭୁଲ କରି ଚାଲେ। ବିଶ୍ୱାସ ସେଇଠାରେ ହାରାଯାଏ ଯେଉଁଠାରେ ଥାଏ ଛଳନା ଏବଂ ମିଛ ଅଭିନୟର ସାହାରା। କଥାରେ ଅଛି ସାଙ୍ଗମାନେ, ନଈ ସରିଗଲେ ନାଉରିଆ କିଏ, ସ୍ୱାର୍ଥ ସରିଗଲେ ଏ ମନୁଷ୍ୟ କିଏ। ମଣିଷ ବଳବାନ ନୁହେଁ ସାଙ୍ଗମାନେ, ସମୟ ହେଉଛି ଏଇଠି ବଳବାନ। ସମୟ ଆସିଲେ ମଣିଷକୁ ସବୁ କିଛି ମିଳିଯାଇଥାଏ, ଆଉ ସମୟ ଚାଲିଗଲେ ମଣିଷର ସବୁ କିଛି ଚାଲି ଯାଇଥାଏ।